ଆଉ ମାତ୍ର 12 ଦିନ ପରେ ଆପଣ ପ୍ୟାନ୍ କାର୍ଡ଼ଟି ଡ୍ୟାମେଜ୍ ହୋଇଯିବ କିମ୍ବା ପ୍ୟାନ୍ କାର୍ଡ଼ ଯେଉଁ 1000 ଟଙ୍କା ଫାଇନ୍ ପଡ଼ିଛି 2000 କି 3000 କେତେ ହେବ ଭାଇ ଗ୍ୟାରେଣ୍ଟି ନାହିଁ। ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ କାହିଁ କରୁନାହାନ୍ତି? ଆପଣ ବାରମ୍ବାର ଭିଡ଼ିଓ ଯାଇଛି, ଆପଣମାନେ କରନ୍ତୁ ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍। ମୋ ଚ୍ୟାନେଲ୍ ମଧ୍ୟ ଅଛି, ଆପଣମାନେ ଛୋଟ ଛୋଟ କଥାକୁ ଇଗ୍ନୋର କରୁଛନ୍ତି, ଆପଣ ଅନ୍ୟ ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହୁଛନ୍ତି। ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ ଯଦି ନ କରନ୍ତି ଆପଣଙ୍କ ପ୍ୟାନ୍ କାର୍ଡ଼ ଯେଉଁ ଡ୍ୟାମେଜ୍ ହେବ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ ମିଛ ନୁହେଁ। ପୂର୍ବରୁ ମଧ୍ୟ ମାଗଣା ଥିଲା, ଆପଣ କଲେ ନାହିଁ, 500 ଟଙ୍କା ଥିଲା କଲେ ନାହିଁ, ବର୍ତ୍ତମାନ 1000 ଟଙ୍କା କରିଦେଇଛି। 1000 ଟଙ୍କା ଭାବି ବହୁତ ଲୋକ ଭାବିବେ ଯେ ଆମେ କରିବୁ ନାହିଁ, ଯେ ଆମର ପ୍ୟାନ୍ କାର୍ଡ଼ ଆଉ ଗୋଟେ କରିଦେବୁ, ଆଉ ଗୋଟେ ପ୍ୟାନ୍ କାର୍ଡ଼ ବି ହେବ ନାହିଁ। କାରଣ ଆପଣ ଆଉ ଗୋଟେ ପ୍ୟାନ୍ କାର୍ଡ଼ କଲେ କ'ଣ ନା, ଆପଣ ପ୍ୟାନ୍ଟା ଯାହା ଡକ୍ୟୁମେଣ୍ଟ ହେଇଥିଲେ ପୂର୍ବରୁ ସବୁଯାକ ମ୍ୟାଚ୍ କରିଦେବ ପୂର୍ବ ରେକର୍ଡ଼ରେ, ଏଇଟା ହେଲା ଗୋଟେ କଥା। ବହୁତ ଲୋକ ମୋତେ ବି କଲ୍ କରିଥିଲେ ଆମେ 1000 ଟଙ୍କା ଫାଇନ୍ ଦେଇ କରିବୁ ନାହିଁ, ମୁଁ ବୋଧେ ଟ୍ୟାକ୍ସ ଫ୍ୟାକ୍ସ କିଛି ଦେଉନି କି ମୁଁ ଖାଲି ପ୍ୟାନ୍ କାର୍ଡ଼ କାଲି କରିକି ରଖିଛି, କିନ୍ତୁ କିଛି କାମରେ ଲାଗୁନି ମୋର। କିଏ କହିଲା କାମ ଲାଗୁନି? ପ୍ୟାନ୍ କାର୍ଡ଼ ସବୁଥିରେ କାମ ଲାଗିବ, ଗୋଟେ ଲୋନ୍ କଥା ହଉ, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟର କାମ ହଉ, ସରକାରୀ ପ୍ରାଇଭେଟ୍ କାମ ହଉ, ପ୍ୟାନ୍ କାର୍ଡ଼ଟି ଆବଶ୍ୟକତା ବହୁତ ହେଲାଣି। ପ୍ୟାନ୍ ନମ୍ବରଟା ଯେଉଁ ପରମାନେଣ୍ଟ ନମ୍ବର ଯେଉଁ ମିଳିଛି ସାର୍, ସେଇଟା ଆପଣ କରୁନାହାନ୍ତି ବୋଲି ଗଭର୍ଣ୍ଣମେଣ୍ଟ 1000 ଟଙ୍କା ଫାଇନ୍ କଲା, ଟାଇମ୍ ଦେଲା ତା କଲେ ନାହିଁ। ଆଉ ଜାଣିଛନ୍ତି ପୂର୍ବରୁ ବିଭିନ୍ନ ପ୍ରକାର ଜେନଦ୍ରାମକାରୀ ପ୍ୟାନ୍ କାର୍ଡ଼ ସମସ୍ତେ କରିଦେଇଥିଲେ, ବର୍ତ୍ତମାନ ପ୍ୟାନ୍ କାର୍ଡ଼ କରିବା ପାଇଁ ବର୍ତ୍ତମାନ ଯେଉଁ କରିବା ପାଇଁ ବହୁତ ବହୁତ ଆଧାର କାର୍ଡ଼ ଲିଙ୍କ୍ ସହିତ ନହେଲେ ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁମାନେ କରିନାହାନ୍ତି ଆପଣ ଚେକ୍ କରିଦେବେ, ମୁଁ ଏଇ ଭିଡ଼ିଓ ପଛ ଲଗାଇ ଦେଉଛି, ଆପଣ ଚେକ୍ କରନ୍ତୁ ଆଧାର ସହିତ ପ୍ୟାନ୍ ଆପଣ ଲିଙ୍କ୍ ଅଛି ନା ନାହିଁ। ଯଦି ନଟ୍ ଲିଙ୍କ୍ ଦେଖାଇଲା ତାହେଲେ ମୋତେ ତୁରନ୍ତ ମୋତେ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପ୍ସନ୍ ଅଛି, ମୋତେ ପଠାଇ ଦିଅନ୍ତୁ, ମୁଁ ଟୋଟାଲ୍ ସମ୍ପୂର୍ଣ୍ଣ ଜିନିଷ ଆପଣ କରିକି ଆପଣ ପଠାଇଦେବି। ତା ସହିତ ଆପଣ ନିଜେ ବି ଘରେ ବସି କରିପାରିବେ, ସେଥିପାଇଁ ରାତି ଗୋଟେ ଭିଡ଼ିଓ ଆଣି ପହଞ୍ଚୁଛି, ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ କିପରି ଆପଣ କରିବେ। ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ, ରାତି ଛଡ଼ାଯିବ, ଘରେ ବସି ଅବଧାନରେ ଫାଇନ୍ 1000 ଟଙ୍କା ଦେଇକି ବି କରିପାରିବେ। କୌଣସି ୟୁଟ୍ୟୁବର ମୋବାଇଲ୍ ନମ୍ବର ଦିଅନ୍ତି ନାହିଁ କି ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତି ନାହିଁ, ଆମେ ଦେଇଛୁ ଆପଣଙ୍କ ଭଲ ପାଇଁ ଦେଇଛୁ। କୌଣସି ଅପ୍ରୀତିକର କମେଣ୍ଟ କି ମେସେଜ୍ ଦେବା ଦରକାର ନାହିଁ, ଆପଣ ନିଜେ ଚାହିଁବେ କରିପାରିବେ। ଯଦି ନ କରିପାରିବେ ଆମକୁ ପଠାନ୍ତୁ, କାରଣ ବହୁତ ଲୋକ ନିଜେ କରିପାରନ୍ତିନି, ପେମେଣ୍ଟ କରିପାରନ୍ତିନି, ଆମେ ମଧ୍ୟ ତାକୁ କରିକି ଆମେ ପଠାଇଦେବୁ। ଆଗେ ଆମେ ଦେଖିବୁ ଚେକ୍ କରିଛି ଆଧାର ସହିତ ପ୍ୟାନ୍ ଆପଣ ଲିଙ୍କ୍ ଅଛି ନା ନାହିଁ। ଇମେଲ୍ ଆଇଡ଼ି ବି ଦିଆଯାଇଛି, ଇମେଲ୍ ଆଇଡ଼ି ପଠାଇପାରିବେ, ତାହେଲେ ହ୍ୱାଟ୍ସଆପ୍ରେ ପଠାଇପାରିବେ, ଆଧାର ପ୍ୟାନ୍ ପଠାଇବେ, ଆମେ ଆପଣଙ୍କୁ ମେସେଜ୍ କରିଦେବୁ ଯେ ଆପଣ ଆଧାର ସହିତ ଲିଙ୍କ୍ ଅଛି ନା ନାହିଁ। ଆପଣଙ୍କ ସମୟ ବି ବଞ୍ଚିଯିବ, ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। କାରଣ ମୁଁ ଚାହେଁ ନା ମୋ ଫ୍ୟାମିଲି ଭିତରେ ଯେଉଁମାନେ ସସରା କରି ରଖିଛନ୍ତି ତାଙ୍କର କୌଣସି ଧର କିଛି ଅସୁବିଧା ନହେଉ, ସବୁ କାମ ବି ଆପଣ ଆମ ଦ୍ୱାରା ମଧ୍ୟ କରିପାରିବେ। ଏଇଟା ଆମର ଛୋଟିଆ ପ୍ରୟାସ ନୁହେଁ, ବହୁତ ବଡ଼ ପ୍ରୟାସ ଆପଣଙ୍କ ପାଇଁ ସବୁବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇ ଆସିଛି, ଦେଉଛି ମଧ୍ୟ ବି। ଯେଉଁ ଷ୍ଟାଫ୍ମାନେ ଅଛନ୍ତି ଆପଣ ସବୁବେଳେ ହେଲ୍ପ କରିବା ପାଇଁ ଆପଣଙ୍କ ପାଇଁ ସବୁବେଳେ ବସୁଛନ୍ତି। ତ ଦୟାକରି ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଭିଡ଼ିଓଟାକୁ, ପ୍ୟାନ୍ ସହିତ ଆଧାର କାର୍ଡ଼ ତୁରନ୍ତ ଲିଙ୍କ୍ କର ଭାଇ, ଆଉ 12 ଦିନ ନମେ ନାହିଁ। କାରଣ 12 ଦିନ ଆପଣ ଆଜି ଯଦି ଆପଣ ଲିଙ୍କ୍ କରିବେ 1000 ଟଙ୍କା ଫାଇନ୍ ଦେଇକି, ସେ 7 ଡେଜ୍ ଟାଇମ୍ ନେବ, ଗଭର୍ଣ୍ଣମେଣ୍ଟ ଟାଇମ୍ ନେବ ତାକୁ ଲିଙ୍କ୍ ହେଲ୍ପ କରିବା ପାଇଁ। ଆଉ ଟାଇମ୍ ବି ଏତେ ଦିନ ନାହିଁ, ଆଉ ବିଲକୁଲ କଥାକୁ ସ୍କିପ୍ କରନ୍ତୁ ନାହିଁ କି ଇଗ୍ନୋର କରନ୍ତୁ ନାହିଁ। ତ ଭିଡ଼ିଓ ତ ମନେ ରହନ୍ତୁ, ପୁଣି ରାତି ଦେଖା ହେବ। ତ କହିଲେ ଜୟ ହିନ୍ଦ, ବନ୍ଦେ ମାତରମ। We'll be right back.